ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 1 ଅପ୍ରିଲ 2021, ଗୁରୁବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହୋଇଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ରାଜ୍ୟରେ କମିପାରେ ବିଜୁଳି ଦର। ଆଗାମୀ ଦିନରେ କମିପାରେ ବିଜୁଳି ଦର। ବିଜୁଳି ଦର ବୃଦ୍ଧି ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଲେ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଲେ, ପୁନର୍ବିଚାର ପାଇଁ ରାଜ୍ୟ ସରକାର ଓଇଆର୍ସିରେ ଆବେଦନ କରିବେ। ଏହା ସହ ଓଇଆର୍ସିକୁ ପୁନର୍ବିଚାର କରିବାକୁ କହିବେ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ତେବେ ଏପ୍ରିଲ 4ରୁ ବିଦ୍ୟୁତ୍ ଶୁଳ୍କ ୟୁନିଟ୍ ପିଛା 30 ପଇସା ବଢ଼ାଇବା ଲାଗି ଓଇଆର୍ସିର ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଥିଲା। ସରକାରଙ୍କ ନିଷ୍ପତ୍ତିକୁ ନେଇ ଉପଭୋକ୍ତାଙ୍କ ଅସନ୍ତୋଷ ବଢ଼ୁଥିବା ବେଳେ ରାସ୍ତାକୁ ଓହ୍ଲାଇଥିଲେ ସାମାଜିକ ସଂଗଠନ। ଅଘୋଷିତ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ ସମସ୍ୟାରୁ ନିସ୍ତାର ମିଳୁନଥିବା ବେଳେ ଦର ବୃଦ୍ଧି ନିଷ୍ପତ୍ତିକୁ ନେଇ ଉଠିଛି ପ୍ରଶ୍ନ। ନମ୍ବର 2, 125 ଟଙ୍କା ବଢ଼ିବା ପରେ 10 ଟଙ୍କା କମିଲା ଏଲ୍ପିଜି ସିଲିଣ୍ଡର ଦର। ରୋଷେଇ ଗ୍ୟାସ୍ ବା ଏଲ୍ପିଜି ମୂଲ୍ୟ ପ୍ରାୟ 125 ଟଙ୍କା ବଢ଼ିଥିବା ବେଳେ ବେଶ୍ କିଛି ମାସର ବ୍ୟବଧାନ ପରେ ଆଜି ପ୍ରଥମ ଥର ପାଇଁ ଦର ହ୍ରାସ ପାଇଛି। ଏଲ୍ପିଜି ଦର ସିଲିଣ୍ଡର ପିଛା ମାତ୍ର 10 ଟଙ୍କା ହ୍ରାସ ପାଇଛି। ଏହି ଦର ଏପ୍ରିଲ 1, ଅର୍ଥାତ୍ ଆଜିଠାରୁ ଲାଗୁ ହେବ। ଏଣୁ ଏହି ସାମାନ୍ୟ ପରିମାଣର ହ୍ରାସ ସାଧାରଣ ଖାଉଟିଙ୍କୁ ଯେ ଆଶ୍ୱସ୍ତ କରିବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ବଜାରରେ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ତେଲ ଦର କମ୍ପାନୀମାନେ ଗତ ବର୍ଷ ମାର୍ଚ୍ଚ 1ରୁ ଏଲ୍ପିଜି ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି କରିଥିଲେ। ସେହିପରି ଫେବୃଆରୀ ମାସରେ ଏଲ୍ପିଜି ସିଲିଣ୍ଡର ଦର 100 ଟଙ୍କା ବୃଦ୍ଧି ପାଇଥିଲା। ଗତ ବର୍ଷ ଡିସେମ୍ବର ମାସରେ ମଧ୍ୟ ଏଲ୍ପିଜି ଦର ଦୁଇଥର ବଢ଼ିଥିଲା। ନମ୍ବର 3, ଜୁନ୍ 30 ଯାଏ ବଢ଼ିଲା ଆଧାର ଓ ପ୍ୟାନ୍ ଲିଙ୍କ ଅବଧି। ଜୁନ୍ 30 ଯାଏ ବଢ଼ିଲା ଆଧାର ଓ ପ୍ୟାନ୍ ଲିଙ୍କ। କୋଭିଡ୍ ସଂକ୍ରମଣକୁ ଆଖି ଆଗରେ ରଖି ମୋଦି ସରକାର ଜୁନ୍ 30 ପର୍ଯ୍ୟନ୍ତ ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ ଅବଧି ବଢ଼ାଇ ଦେଇଛନ୍ତି। ପୂର୍ବରୁ ମାର୍ଚ୍ଚ 31 ତାରିଖ ଏଥିପାଇଁ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆଧାର ପ୍ୟାନ୍ ଲିଙ୍କ କରିନଥିଲେ, ସେମାନେ ଆଉ 3 ମାସ ସମୟ ରିହାତି ପାଇଛନ୍ତି। ଏ ସମୟ ଭିତରେ ସେମାନେ ଉଭୟ କାର୍ଡ ଲିଙ୍କ କରାଇବା ପାଇଁ ଆହ୍ୱାନ ଦିଆଯାଇଛି। ନମ୍ବର 4, ରାତିରେ ଟ୍ରେନରେ ମୋବାଇଲ ଓ ଲାପଟପ୍ ଚାର୍ଜ କରିବା ମନା। ଯାତ୍ରୀଙ୍କ ହିତ ଦୃଷ୍ଟିରୁ ଭାରତୀୟ ରେଳବାଇର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ୱେଷ୍ଟର୍ଣ୍ଣ ଜୋନ୍ରେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନେ ରାତିରେ ଚାର୍ଜିଂ ପଏଣ୍ଟର ସୁବିଧା ପାଇବେ ନାହିଁ। ଦିନକୁ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରୁଥିବା ବେଳେ ଭାରତୀୟ ରେଳବାଇର ଏହି ନିଷ୍ପତ୍ତି ଜୋରଦାର ଝଟକା ଦେଇପାରେ। ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଚାର୍ଜିଂ ପଏଣ୍ଟକୁ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବ। ଏହି ପରିସ୍ଥିତିରେ ଯାତ୍ରୀମାନେ ରାତିରେ ମୋବାଇଲ କିମ୍ବା ଲାପଟପ୍ ଚାର୍ଜ କରିପାରିବେ ନାହିଁ। ବିଭିନ୍ନ ସ୍ଥାନରେ ଟ୍ରେନରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିବା ପରେ ଭାରତୀୟ ରେଳର ପଶ୍ଚିମ ଜୋନ୍ ଏହି ନିଷ୍ପତ୍ତି ନେଇଛି। ନମ୍ବର 5, ତାତିରୁ ନାହିଁ ନିସ୍ତାର, ଆଗକୁ ବଢ଼ିବ ଆହୁରି ତାପମାତ୍ରା। ସାରା ଦେଶରେ ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି। 13ଟି ସହରରେ ତାପମାତ୍ରା 41 ଡିଗ୍ରୀ ଉପରେ ରହିଛି। ତେଣେ ପାଣିପାଗ ବିଭାଗ ପୁଣି ଆସନ୍ତା 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ଜାରି କଲାଣି ଅରେଞ୍ଜ ୱାର୍ଣ୍ଣିଂ। ତେବେ ଗତକାଲି ଆକସ୍ମିକ ଭାବେ ବାରିପଦାରେ ମାର୍ଚ୍ଚ ମାସର ତାପମାତ୍ରା 40 ଡିଗ୍ରୀ ପାର କରିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରାତିରେ ଆଉଟ୍ ପାଉଟ୍ ଅଞ୍ଚଳବାସୀ ଶିମିଳିପାଳର ବେକାବୁ ଜଙ୍ଗଲ ନିଆଁକୁ ଏଥିପାଇଁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। 2 ତାରିଖରୁ ତାତି ସାମାନ୍ୟ କମିବ, କାରଣ ସେବେଠୁ 5 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 6, ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ 15% ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ 15% ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ 15% ସଂରକ୍ଷଣ ନେଇ କିଛି ଦିନ ତଳେ ବିଧାନସଭାରେ ସଂକଳ୍ପ ପାରିତ ହୋଇଥିଲା। ହାଇ ପାୱାର କମିଟିର ସୁପାରିଶ ଅନୁସାରେ ବିଧାନସଭାରେ ସଂକଳ୍ପ ଅଣାଯାଇଥିଲା। ମୁଖ୍ୟମନ୍ତ୍ରୀ ଏହି ସଂକଳ୍ପ ଆଗତ କରିଥିଲେ। ନମ୍ବର 7, ଆବାସ ଲୋଗୋକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଗରିବଙ୍କୁ ଘର ଦେଇ ଶ୍ରେୟ ନେବାକୁ ଲାଗି ପଡ଼ିଥିବା କେନ୍ଦ୍ର ରାଜ୍ୟ କଳିରେ ଟୁଇଷ୍ଟ ଆସିଛି। ଏଣିକି ଆବାସ ଯୋଜନାରେ ମିଳୁଥିବା ଘରରେ କେବଳ ଲାଗିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ। ସେଥିରେ ରାଜ୍ୟର ବିଜୁ ପକ୍କା ଘର ଷ୍ଟିକର ନ ଲଗାଇବାକୁ ଚିଠି ଲେଖି ସିଧା ସିଧା ମନା କରିଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ବିଭାଗର ସଚିବ। ଆଉ ଏହାକୁ ନେଇ ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା ତୁମ୍ବି ତୋଫାନ। ସେପଟେ ରାଜ୍ୟ ସରକାର ବି ଯୋଜନା ବାବଦରେ ପାଖାପାଖି 50% ଖର୍ଚ୍ଚ କରୁଥିବାରୁ ବିଜୁ ପକ୍କା ଘର ନାଁ ବି ରହିଲେ ଅସୁବିଧା କେଉଁଠି ବୋଲି ବିଜେଡି ପ୍ରଶ୍ନ ଉଠାଇଛି। ନମ୍ବର 8, ନିଷ୍ପତ୍ତି ବଦଳାଇଲା ପାକିସ୍ତାନ, ଭାରତରୁ ଆମଦାନୀ କରିବ କପା, ଚିନି। ପୁଣି ଭାରତକୁ ମୁହଁ ଫେରାଇଲା ପାକିସ୍ତାନ। ଇମ୍ରାନ ସରକାର ଭାରତରୁ କପା ଏବଂ ଚିନି ଆମଦାନୀ କରିବାକୁ ସହମତି ପ୍ରକାଶ କରିଛି। ପାକିସ୍ତାନର କ୍ୟାବିନେଟ୍ ଆର୍ଥିକ ସମନ୍ୱୟ ସମିତି ବୁଧବାର ଭାରତ ସହ ବ୍ୟବସାୟ ପୁଣି ଆରମ୍ଭ କରିବା ପାଇଁ ଅନୁମତି ଦେଇଛି। ପାକିସ୍ତାନ 2021 ଜୁନ୍ 30 ତାରିଖ ସୁଦ୍ଧା ଭାରତରୁ କଟନ ଆମଦାନୀ କରିବ। ମିଡିଆ ରିପୋର୍ଟ ଅନୁସାରେ, ପାକିସ୍ତାନ ସରକାର ଭାରତରୁ ଚିନି ଆମଦାନୀ କରିବା ପାଇଁ ମଧ୍ୟ ଘରୋଇ କ୍ଷେତ୍ରକୁ ମଞ୍ଜୁରୀ ଦେଇଛି। ସୂଚନା ଥାଉ କି, ପାକିସ୍ତାନ 2016ରେ ଭାରତରୁ କପା ଏବଂ ଅନ୍ୟ କୃଷିଜାତ ସାମଗ୍ରୀ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲା। ନମ୍ବର 9, ନନ୍ଦୀଗ୍ରାମରେ କାହାର ହେବ ଜିତାପଟ? ଆଜି ପଶ୍ଚିମବଙ୍ଗ ଓ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗରେ 30ଟି ଏବଂ ଆସାମରେ 39ଟି ସିଟ୍ ପାଇଁ ଭୋଟ ଗ୍ରହଣ ହେବ। ଭୋଟର ପ୍ରସ୍ତୁତ ପୋଲିଂ ବୁଥ୍ ବି ପ୍ରସ୍ତୁତ ହୋଇ ରହିଛି। ତେବେ ସମସ୍ତଙ୍କ ନଜର ଅଟକି ରହିଛି ନନ୍ଦୀଗ୍ରାମ ଉପରେ, କାରଣ ଏଠି ସ୍ଥିର ହେବ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଗ୍ୟ। ସେପଟେ ଆସାମରେ ଏନ୍ଡିଏ ଏବଂ କଂଗ୍ରେସ ମେଣ୍ଟ ମଧ୍ୟରେ ସିଧାସଳଖ ଟକ୍କର ହେଉଛି। ଏହାରି ଭିତରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ସରଗରମ ହେଉଛି ପ୍ରଚାର। ନମ୍ବର 10, ଅଣାୟତ୍ତ କରୋନା ସ୍ଥିତି, ଚିନ୍ତା ବଢ଼ାଉଛି ସୀମାନ୍ତ ଜିଲ୍ଲା। ରାଜ୍ୟରେ ବେକାବୁ ହେଲାଣି କରୋନା ମହାମାରୀ। କ୍ରମାଗତ ବଢ଼ୁଥିବା ଦୈନିକ ସଂକ୍ରମଣ ଯୋଗୁଁ ଗତ 10 ଦିନ ମଧ୍ୟରେ 2000 ପଜିଟିଭ୍ ସାମ୍ନାକୁ ଆସିବା ସହ ଆଜି ଏ ବର୍ଷର ରେକର୍ଡ ଭାଙ୍ଗିଛି କରୋନା ଗ୍ରାଫ୍। କେବଳ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 297 ରୋଗୀ ଚିହ୍ନଟ କରାଯାଇଛି। ତାହାରି ଭିତରେ ସୀମାନ୍ତ ଛତିଶଗଡ଼ ଚିନ୍ତା ବଢ଼ାଇବା ସହ କଳାହାଣ୍ଡିରେ ଭୟ ବଢ଼ାଉଛି ସ୍ଥିତି। ଏସବୁ ଭିତରେ କାଲିଠୁ ସୀମାନ୍ତ 9ଟି ଜିଲ୍ଲା ସହ ରାଜ୍ୟବାସୀ ଆରମ୍ଭ ହେଉଛି 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ ଅଭିଯାନ। ଏଥିପାଇଁ ଚୂଡ଼ାନ୍ତ ହୋଇସାରିଛି ପୂର୍ବ ପ୍ରସ୍ତୁତି। ନମ୍ବର 11, ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧହାର କମାଇଲେ ସରକାର। ସରକାର 2021-22 ଆର୍ଥିକ ବର୍ଷର ପ୍ରଥମ 3 ମାସ ପାଇଁ ସବୁ ପ୍ରକାର ସ୍ୱଳ୍ପ ସଞ୍ଚୟ ସ୍କିମ୍ରେ ସୁଧହାରକୁ 1.1% ହ୍ରାସ କରିଛନ୍ତି। ଏସବୁ ସ୍କିମ୍ ମଧ୍ୟରେ ଜାତୀୟ ସଞ୍ଚୟ ସାର୍ଟିଫିକେଟ୍, ପିପିଏଫ୍ ମଧ୍ୟ ରହିଛି। ପିପିଏଫ୍ ସୁଧହାରକୁ 0.6% ହ୍ରାସ କରି 6.4% କରାଯାଇଛି। ସେହିପରି ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଉପରେ ଦିଆଯାଇଥିବା ସୁଧହାରକୁ 0.9% ହ୍ରାସ କରି 5.9% କରାଯାଇଛି। 5 ବର୍ଷିଆ ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ର ସୁଧହାରକୁ ମଧ୍ୟ 0.9% ହ୍ରାସ କରି 6.5% କରାଯାଇଛି। ସଞ୍ଚୟ ଜମାରେ ସୁଧହାରକୁ 4%ରୁ ହ୍ରାସ କରି 3.5% କରାଯାଇଛି। ନମ୍ବର 12, ରୁଷିଆ ଆଣିଲା ପଶୁଙ୍କ ପାଇଁ ପ୍ରଥମ କୋଭିଡ୍ ଟିକା। ପଶୁମାନଙ୍କ ପାଇଁ ବିଶ୍ୱର ପ୍ରଥମ କୋଭିଡ୍ ଟିକା ରୁଷିଆରେ ବିକଶିତ ହୋଇଥିବା କୁହାଯାଇଛି। କରୋନା ଭୂତାଣୁ ଉତ୍ପତ୍ତି ସଂକ୍ରାନ୍ତ ସଦ୍ୟ ରିପୋର୍ଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପଶୁଙ୍କ ଦେହରୁ ମନୁଷ୍ୟ ଶରୀରକୁ ସଂକ୍ରମଣ ବ୍ୟାପିଛି ବୋଲି ସ୍ପଷ୍ଟ କରିବା ସହ ଏଥିପାଇଁ ଚିନ୍ତା ପ୍ରକଟ କରିଥିବା ବେଳେ ପଶୁଙ୍କ ପାଇଁ ରୁଷିଆର ଏହି କାନିଭା କୋପ୍ ନାମକ ଟିକାର ବିକାଶ ଗୁରୁତ୍ୱ ବହନ କରୁଛି। ସୂଚନା ଅନୁଯାୟୀ, ଗତ ଅକ୍ଟୋବର ମାସରୁ ବିଭିନ୍ନ ପଶୁଙ୍କଠାରେ ରୁଷିଆ ଚଳାଇଥିବା ନୈଦାନିକ ପରୀକ୍ଷଣରେ କୁକୁର, ବିରାଡ଼ି, କୋକିଶିଆଳି ଓ ମିଙ୍କ ପରି ପ୍ରାଣୀଙ୍କଠାରେ କରୋନା ବିରୋଧୀ ଆଣ୍ଟିବଡି ବିକଶିତ ହୋଇଥିବା ସ୍ପଷ୍ଟ ହୋଇଛି। ନମ୍ବର 13, ତାଲଚେର ଥର୍ମାଲ ସବୁଦିନ ପାଇଁ ବନ୍ଦ। ତାଲଚେରରେ 54 ବର୍ଷ ପୁରୁଣା ପାୱାର ପ୍ଲାଣ୍ଟ ଟିଟିପିଏସ୍ର ସମସ୍ତ ୟୁନିଟ୍କୁ ସବୁଦିନ ପାଇଁ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। କାରଖାନାଟି ବହୁତ ପୁରୁଣା ହୋଇଯାଇଥିବା ବେଳେ ସେଥିରେ ବ୍ୟବହାର କରାଯାଇଥିବା ପୁରୁଣା ଯନ୍ତ୍ରାଂଶ ଆଦି ଖରାପ ଅବସ୍ଥାରେ ରହିଛି। ତେଣୁ ଏହାକୁ ବନ୍ଦ କରିବା ଏବଂ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ କାରଖାନାର ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଜରୁରୀ ହୋଇପଡ଼ିଛି। ଏନ୍ଟିପିସି ପକ୍ଷରୁ ତୃତୀୟ ପର୍ଯ୍ୟାୟରେ ନିର୍ମାଣ ହେବାକୁ ଥିବା 660 ମେଗାୱାଟ ବିଶିଷ୍ଟ ଦୁଇ ୟୁନିଟ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ମଧ୍ୟ କରାଯାଇଛି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ସହଯୋଗ ଓ ମାର୍ଗଦର୍ଶନରେ ଏହି କାର୍ଯ୍ୟ ଜାରି ରହିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 14, ଆଜି ଉତ୍କଳ ଦିବସ, ଫାଇଲ ତଳେ ଓଡ଼ିଆ ଭାଷା କାର୍ଯ୍ୟକାରିତା। ଆଜି ଅର୍ଥାତ୍ ଗୁରୁବାର ରାଜ୍ୟ ପାଳିବ 85ତମ ଉତ୍କଳ ଦିବସ। ଆଜିର ଦିନ ଅର୍ଥାତ୍ 1936 ମସିହା ଏପ୍ରିଲ 1ରେ ଓଡ଼ିଶା ପାଇଥିଲା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ମାନ୍ୟତା। ଓଡ଼ିଶା ମାଟି ମାଆକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାରେ ଭୂମିକା ନେଇଥିଲେ 1902ରେ ଗଠନ ହୋଇଥିବା ଉତ୍କଳ ସମ୍ମିଳନୀ। ସେତେବେଳେ ମାତ୍ର 6ଟି ଜିଲ୍ଲା କଟକ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ। କିନ୍ତୁ ଅନ୍ୟ ରାଜ୍ୟ ଗୁଜରାଟ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ନିଜସ୍ୱ ମାତୃଭାଷାକୁ ଯେତିକି ଗୁରୁତ୍ୱ ଦିଆଯାଉଛି, ଓଡ଼ିଶାରେ ତା ନାହିଁ। ଆଜିକୁ 85 ବର୍ଷ ବିତି ଯାଇଥିଲେ ହେଁ ଓଡ଼ିଆ ଭାଷାକୁ ସାର୍ବଜନୀନ କରାଯାଇ ପାରିନାହିଁ। ସେପଟେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିଛନ୍ତି ଉତ୍କଳ ସମ୍ମିଳନୀ, ନୀଳଶୈଳ, ନୀଳଚକ୍ର, ଓଡ଼ିଆ ଭାଷା ବିକାଶ ମଞ୍ଚ ପରି ଅନେକ ଭାଷାଭାଷିକ ସଂଗଠନ। ନମ୍ବର 15, ତାତି ବଢ଼ିବା ପରେ ଜଙ୍ଗଲକୁ ପୁଣି ଫେରିଲା ନିଆଁ। ଗତ 2 ଦିନ ହେଲା ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେବାରେ ଲାଗିଛି। ତାତି ବଢ଼ିବା ସାଙ୍ଗକୁ ପୁଣି ଜଙ୍ଗଲକୁ ନିଆଁ ଫେରିଛି। ଗଞ୍ଜାମ ସମେତ ଗଜପତି, କନ୍ଧମାଳ ଓ ବୌଦ୍ଧରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଏହି ଚାରିଟି ଜିଲ୍ଲାର ଜଙ୍ଗଲର 317ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ବୁଧବାର ରାତି ସୁଦ୍ଧା କିଛି ଅଞ୍ଚଳରେ ନିଆଁ ଆୟତ୍ତକୁ ଆସିଛି। ଚଳିତ ବର୍ଷ ଫେବୃଆରୀରୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ଗଛ ପତ୍ରଝଡ଼ା ଦେବା ଆରମ୍ଭ କରିଛି। ବିଶେଷତଃ ଆମ ରାଜ୍ୟର ଜଙ୍ଗଲ ନିଆଁ ଗ୍ରାଉଣ୍ଡ ଫାୟାର ପର୍ଯ୍ୟାୟର। ଜଙ୍ଗଲରେ ପଡ଼ିଥିବା ପତ୍ରରେ କୌଣସି କାରଣରୁ ନିଆଁ ଲାଗିଲେ ତାହା ଚାରିଆଡ଼କୁ ବ୍ୟାପିଯାଏ। ପରବର୍ତ୍ତୀ ସମୟରେ ଜଙ୍ଗଲ ନିଆଁ ନିୟନ୍ତ୍ରଣକୁ ଆସିଥିଲା। ଏବେ ତାତି ବଢ଼ିବା ପରେ ପୁଣି ଜଙ୍ଗଲରେ ନିଆଁ ଲାଗିଛି।